ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସୁଦର୍ଶା ବ୍ରତ। ତ ମୋ ଘରେ ପୂଜା ସାରି ସାରିଲେଣି। ତ ଆମର ଯେଉଁ ସୁଦର୍ଶା ବ୍ରତ ହୁଏ, ସେଇଟା ହେଉଛି ଆମର ଯିଏ ବଡ଼ ଅଛନ୍ତି ତାଙ୍କ ଘରେ ହୁଏ। ତାହେଲେ ଆସନ୍ତୁ ଯିବା, ଦେଖିବା ଆଜି ଦିନଟି କିପରି କଟୁଛି। ଚାଲନ୍ତୁ। ଦେଖନ୍ତୁ, ଏମିତି ଚାଲିଛି ଟଙ୍ଗ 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 ହେଇକି। ଏବେ ହାତ ଧରିଲେ ମନା କରିବ, ଦେଖିବେ। ଧରିବେନି। ଏଇଟା ହେଉଛି ଆମ ପୁରୁଣା ଘର, ଯେଉଁଠି ଆଗରୁ ସମସ୍ତେ ରହୁଥିଲେ। ମୁଁ ଆସି ସାରିଲା ପରେ ତ ଏଠି ରହିନାହିଁ। ବାକି ଏଠି ଆମର ଜେଜେମା, ଆମର ବଡ଼ ଶ୍ୱଶୁର ସମସ୍ତେ ଏଇଠି ଆଗରୁ ରହୁଥିଲେ। ଏବେ ସବୁ ସିନା ସେପାରେଟ୍ ହେଇଯାଇଛନ୍ତି, ବାକି ଏଇଟା ହେଉଛି ପୁରୁଣା ଘର। ଇଏ ହେଉଛନ୍ତି ଆମ ବଡ଼ ମମି, ଯିଏ ଆମ ଘରରେ ସଭା ବଡ଼, ଆମ ବଡ଼ ଶାଶୁ ମା। ତ ଇଏ ଯେହେତୁ ବଡ଼ ଅଛନ୍ତି, ତ ପୂଜାର ସବୁ ପ୍ରିପାରେସନ୍ ଇଏ କରନ୍ତି। ତ ଇଏ ସବୁ ନୀତି ନିୟମ, କେମିତି କ'ଣ ଠାକୁରଙ୍କୁ ପୂଜା କରାଯିବ, ଇଏ ସବୁ ଜାଣିଛନ୍ତି। ତ ତାଙ୍କ ଉପରେ ସେସବୁ ରହିଛି, ମାନେ ତାଙ୍କ ଉପରେ ସେସବୁ ଭାର ରହିଛି। ତ ଦେଖନ୍ତୁ ଆମ ଠାକୁର, ଏଇଟା ହେଉଛି ପୁରୁଣା ଘର, ଠାକୁର ଘର। ତ ଏଠି ମମି 10 ଗଣ୍ଠି ପକାଉଛନ୍ତି, ମୁଁ ବସିକି କାଟୁଛି, ଭୋଗ କରିବା ପାଇଁ ସବୁ କାଟୁଛି। ଇଏ ହେଉଛନ୍ତି ତିନି ଶାଶୁ, ସେକଡ଼ରେ ବଡ଼ ମମି, ମଝିରେ ମୋ ଶାଶୁ ମଝିଆ, ସାନ ମଝିଆ ସିଏ, ତା ସାଇଡ଼୍ରେ ସିଏ ତାଙ୍କଠୁ ବଡ଼। ଆଗେ ମମି, ତାପରେ ଇଏ ଆମର ପିଠା ବୋଉ। ତ ପିଠା ବୋଉ ତାଙ୍କ ନାଁ ରହିଯାଇଛି। ସେ ଭଲ ପିଠା କରନ୍ତି, ସେଇପାଇଁ ତାଙ୍କ ନାଁ ହେଉଛି ପିଠା ବୋଉ। ତ ସିଏ ହେଉଛନ୍ତି ମଝିରେ ହେଉଛନ୍ତି, ସିଏ ତାଙ୍କଠୁ ସାନ, ସିଏ ହେଉଛନ୍ତି ଶାଶୁ, ମୋ ଶାଶୁ। ତ ଆପଣମାନେ ତାଙ୍କୁ ମୋ ଭିଡ଼ିଓରେ ତ ବହୁତ ଥର ଦେଖିଥିବେ। ସିଏ ହେଉଛନ୍ତି ମୋ ଶାଶୁ। ତିନି ଜଣ ଶାଶୁ, ଆଉ ଜଣେ ସାନ ଶାଶୁ ଅଛନ୍ତି। ତାଙ୍କୁ ଆପଣ ଆଗକୁ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, ତାଙ୍କୁ ଆପଣ ଦେଖିପାରିବେ। ତ ଏଇଠି ସବୁ ଚାଲିଛି। ତାପରେ ପୂଜାରେ ପ୍ରିପାରେସନ୍ କରୁଛନ୍ତି। ପୂଜା ଭୋଗ ଲାଗିଯାଇଛି, ପଞ୍ଚାମୃତ ଭୋଗ ଲାଗିଯାଇଛି, ଆଉ ପୂଜାର ଚାଲିଛି ଏବେ। ଆଉ ଏଇଠି ଆସିଗଲେ ଆମ ପିଠା ହେବାର ପ୍ରିପାରେସନ୍ ଚାଲିଛି, ପିଠା ହେଉଛି। ଇଏ ହେଉଛନ୍ତି ଆମ ସାନ ଶାଶୁ, ଇଏ ସଭା ସାନ। ଇଏ ଆମର ଶ୍ୱଶୁର ଯିଏ ସବୁ ଅଛନ୍ତି, ଚାରି ଜଣ ଶ୍ୱଶୁର, ତ ଇଏ ହେଉଛନ୍ତି ସଭା ସାନ କକାଙ୍କ ସ୍ତ୍ରୀ, ଜଣେ ଆମ ସାନ କାକି। ତ ସମସ୍ତଙ୍କ ଘରେ ତ ସମସ୍ତେ ଖାଇ ପିଇ ଶୋଇ ସାରିଲା ପରେ ଆମର ପିଠା ଭୋଗ ଲାଗିବ, କାରଣ ଆମ ଘରେ ବହୁତ ଫ୍ୟାମିଲି ମେମ୍ବର ଅଛନ୍ତି। ତ ସମସ୍ତଙ୍କ ପାଇଁ ପିଠା କରିକି ଭୋଗ ଲଗେଇକି ସାରିଲା ପରେ ଯାଇକି ଆମେମାନେ ଖାଉ। ତ ଅଲଗା ସମସ୍ତଙ୍କ ଘରେ କ'ଣ ଜଣେ ଜଣେ ଏକା ଏକା ଥାଆନ୍ତି, ତ 10ଟା ମଣ୍ଡା କରିଦେଲେ, ଖାଇଦେଲେ, ସରିଗଲା। ତ ଆମର ଯେହେତୁ ରହିଛି ପରମ୍ପରା, ତ ସମସ୍ତେ ଗୋଟେ ଜାଗାରେ ମିଶିକି ଖାଆନ୍ତି, ଠାକୁର ଭାଗ ହେଇନାହାନ୍ତି। ତ ସେଇ ପାଇଁ ଗୋଟେ ଜାଗାରେ ହେଲେ ତ ଆପଣମାନେ ଜାଣିଥିବେ ନା କେତେ କ'ଣ ମାନେ କଷ୍ଟ କରିବା ପାଇଁ ପଡ଼େ। ତ ଏଠି ସବୁ ମୁଁ ସବୁ ଚୁନାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ମିଶି ମାନେ ମିଶି ସଜେଇକି କାମ କରିଦେଲେ ସେସବୁ କାମର ଭାରଟା ଜଣାପଡ଼େନି, କଷ୍ଟ ବି ଲାଗେନି, ବହୁତ ଖୁସି ଲାଗେ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ଦେଖିବା କ'ଣ ହେଉଛି। ତାପରେ ଏଠି ମୁଁ ଚାଲିଲି ବହି ପଢ଼ିବା ପାଇଁ। ଭଏସ୍ଟା ସ୍ଲୋ ଶୁଭା ହେଉଥିବ, କାରଣ ଦୂରରୁ ଭିଡ଼ିଓଟା ସୁଟ୍ କରାହେଇଛି। ଏଠି ମମି ପୂଜା କରୁଛନ୍ତି, ପିଠା ଭୋଗ ଲଗାଉଛନ୍ତି, ଆଉ ମୁଁ ତାଙ୍କୁ ଟିକେ ହେଲ୍ପ କରିଦେଉଛି ପୂଜାରେ। ଚାଲନ୍ତୁ ଦେଖିବା ଠାକୁରଙ୍କର 10ଟି ମଣ୍ଡା ଭୋଗ। ଆମର ସବୁ ଅଲଣା ମଣ୍ଡା ହୁଏ, ଆଉ ଆମେ ସେଦିନ ଟିକେ ବି ଲୁଣ, ମାନେ ଲୁଣ ପକା ଖାଦ୍ୟ ଜମା କିଛି ଖାଉନା। କେବଳ ଚିନି, ଚିନି ଛଡ଼ା ଲୁଣ ପଡ଼ିବନି, କାରଣ ହେଉଛି ଲକ୍ଷ୍ମୀଙ୍କ ବାପା ସମୁଦ୍ର ନା, ତ ସମୁଦ୍ର ହେଉଛି ଲୁଣ, ତ ସେଇପାଇଁ ଆମେ ଖାଉନା। ଏଠି ସବୁ ତିନି ଜଣ ବସିକି ଚଲେଇଛନ୍ତି ଜଣେ। ଇଏ ହେଉଛନ୍ତି ମୋ ବଡ଼ ଯା, ମାଇ ପ୍ୟାରି ଯା, ମେରି କ୍ୟୁଟ୍ ଯା। ତ ଯିଏ ଆମର ଅଛନ୍ତି ବଡ଼ ମମି, ଇଏ ହେଉଛନ୍ତି ତାଙ୍କ ବୋହୂ। ତ ଇଏ ହେଲେ କ'ଣ ମୋର ବଡ଼ ଯା। ଓଁ ମା ମହାଲକ୍ଷ୍ମୀ ଦେବୀ ନମଃ। ମା, ସମସ୍ତଙ୍କୁ ତ କରୁଣା ଛାୟା ତଳେ ଘଣ୍ଟ ଘୋଡ଼େଇ ରଖ ମା, ସମସ୍ତଙ୍କୁ ଭଲରେ ରଖ। କାହାର କେମିତି ଯେମିତି କିଛି ବି ଅନିଷ୍ଟ ନ ହଉ, ସମସ୍ତେ ଭଲରେ ରୁହନ୍ତି ଲୋ ମା, ଏତିକି କଲ୍ୟାଣ କର ମା। ଜୟ ମା ମହାଲକ୍ଷ୍ମୀ। ତାପରେ ସମସ୍ତେ ମିଶିକି ସମସ୍ତେ ବ୍ରତ ବାନ୍ଧିଦେଲେ ସମସ୍ତେ ସମସ୍ତଙ୍କ ହାତରେ। ଦେନ୍ ତାପରେ ଖାଇବା ଷ୍ଟାର୍ଟ ହେଇଗଲା। ତ ପୂଜା ଭୋଗ ଆଉ ପଞ୍ଚାମୃତ ଖାଇକି ସମସ୍ତେ ଆଜି ଦିନ ସାରା ରହିବେ। ତ ସମସ୍ତେ ମିଶିକି ଆମେ ଖାଉଛେ ପୂଜାର ଭୋଗ ଆଉ ପିଠା, ଯେଉଁଟା ଭୋଗ ଲାଗିଥାଏ। ତ ସବୁଥର ଆମେ କେବେ ବି କେହି ଏକା କରିକି ଖାଇନୁ, ତ ସମସ୍ତେ ମିଶିକି ସବୁବେଳେ ଆମେ ଖାଇଛୁ। ତ ଦେଖନ୍ତୁ। କେମିତି ସମସ୍ତେ ଖାଉଛନ୍ତି, ଏନ୍ଜୟ କରୁଛନ୍ତି। କଣ୍ଟିନ୍ୟୁ ରୁହନ୍ତୁ। ଆଣ୍ଡ ରହିଲି, ଜୟ ଜଗନ୍ନାଥ। Thanks for watching and ମୋ ଚ୍ୟାନେଲ୍ଟି ଯଦି ଆପଣ ନୂଆ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।